ଦିନେ କିମ୍ବା ଦୁଇ ଦିନ ଭିତରେ ସତ୍କାର ହେବ ବାହାନଗର ରେଳ ଦୁର୍ଘଟଣାରେ ଚିହ୍ନଟ ହୋଇନଥିବା 28ଟି ମୃତଦେହ। ସିବିଆଇ ଅଧିକାରୀଙ୍କ ଉପସ୍ଥିତିରେ ମୃତଦେହ ବିଏମ୍ସିକୁ ହସ୍ତାନ୍ତର କରାଯିବ। ଭୁବନେଶ୍ୱର, ଭରତପୁର ଏବଂ ସତ୍ୟନଗର ଶ୍ମଶାନରେ ମୃତଦେହଗୁଡ଼ିକର ସଂସ୍କାର ପାଇଁ ବ୍ୟବସ୍ଥା କରାଯାଉଛି। ଦିନେ ଦୁଇ ଦିନ ଭିତରେ ସତ୍କାର ପାଇଁ ବିଏମ୍ସି ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର। ତେବେ ସମ୍ପୂର୍ଣ୍ଣ ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯିବ। ଏହାସହ ବିଏମ୍ସି ଶବବୁହା ଗାଡ଼ି ଯୋଗାଇ ଦେବାକୁ ମଧ୍ୟ କୁହାଯାଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ 28 ମୃତଦେହର ଚିହ୍ନଟ ହୋଇପାରିନାହିଁ। ଡିଏନ୍ଏ ପରୀକ୍ଷା ପରେ ମଧ୍ୟ ମୃତଦେହ ଚିହ୍ନଟ ହୋଇନଥିବାରୁ ଏବେ ବି ଶବଗୁଡ଼ିକ ଭୁବନେଶ୍ୱର ଏମ୍ସରେ ପଡ଼ିରହିଛି। ଏହିସବୁ ଶବର ସଂସ୍କାର କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଦିନେ କିମ୍ବା ଦୁଇ ଦିନ ଭିତରେ ସତ୍କାର ହେବ ବାହାନଗର ରେଳ ଦୁର୍ଘଟଣାରେ ଚିହ୍ନଟ ହୋଇନଥିବା 28ଟି ମୃତଦେହ। ସିବିଆଇ ଅଧିକାରୀଙ୍କ ଉପସ୍ଥିତିରେ ମୃତଦେହ ବିଏମ୍ସିକୁ ହସ୍ତାନ୍ତର କରାଯିବ। ଭୁବନେଶ୍ୱର, ଭରତପୁର ଏବଂ ସତ୍ୟନଗର ଶ୍ମଶାନରେ ମୃତଦେହଗୁଡ଼ିକର ସଂସ୍କାର ପାଇଁ ବ୍ୟବସ୍ଥା କରାଯାଉଛି। ଦିନେ ଦୁଇ ଦିନ ଭିତରେ ସତ୍କାର ପାଇଁ ବିଏମ୍ସି ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର। ତେବେ ସମ୍ପୂର୍ଣ୍ଣ ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯିବ। ଏହାସହ ବିଏମ୍ସି ଶବବୁହା ଗାଡ଼ି ଯୋଗାଇ ଦେବାକୁ ମଧ୍ୟ କୁହାଯାଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ 28 ମୃତଦେହର ଚିହ୍ନଟ ହୋଇପାରିନାହିଁ। ଡିଏନ୍ଏ ପରୀକ୍ଷା ପରେ ମଧ୍ୟ ମୃତଦେହ ଚିହ୍ନଟ ହୋଇନଥିବାରୁ ଏବେ ବି ଶବଗୁଡ଼ିକ ଭୁବନେଶ୍ୱର ଏମ୍ସରେ ପଡ଼ିରହିଛି। ଏହିସବୁ ଶବର ସଂସ୍କାର କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି।